ଜୟ ଜଗନ୍ନାଥ। ସ୍କ୍ରିନରେ ଦେଇଥିବା ଇମେଜକୁ ଥରେ ଦେଖିଲେ, କେତେ ସୁନ୍ଦର ହେଇଛି ନା? କେତେ ସୂକ୍ଷ୍ମ କାରୁକାର୍ଯ୍ୟ! ଥରେ ଭାବିଲେ, ଯଦି ଏଭଳି କାମ କରି ଆଉ କୋଉ ଅଞ୍ଚଳର ଲୋକ କୁହନ୍ତି ସେଇଟା ତାଙ୍କ କାମ ବୋଲି, ତ କେତେ ଖରାପ ଲାଗିବ। ସେଥିପାଇଁ ଜିଆଇ ଟ୍ୟାଗ ପାଇଁ ଆପ୍ଲାଏ କରାଯାଏ। 2024 ମସିହାରେ କଟକର ରୂପା ତାରକସି କାମ ସହିତ ଓଡ଼ିଶାର ଆଉ ସାତଟି ଦ୍ରବ୍ୟକୁ ଜିଆଇ ଟ୍ୟାଗ ମିଳିସାରିଛି। ଏହା ସହ ଓଡ଼ିଶାର ଟୋଟାଲ 26ଟି ଦ୍ରବ୍ୟକୁ ଜିଆଇ ଟ୍ୟାଗ ମିଳିସାରିଲାଣି। ଓଡ଼ିଶାରେ ପ୍ରଥମେ 2005 ମସିହାରେ କୋଟପଡ଼ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକକୁ ଜିଆଇ ଟ୍ୟାଗ ମିଳିଥିଲା। କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁର ନାଁ କୋଟପଡ଼। ଏଠିକାର ଲୋକମାନେ ହାତରେ ବୁଣି ପ୍ରାକୃତିକ ରଙ୍ଗ ବ୍ୟବହାର କରି ଏହି ଫ୍ୟାବ୍ରିକକୁ ବନେଇଥାନ୍ତି। ଏହାଦ୍ୱାରା ସେମାନେ ଆର୍ଥିକ ସଶକ୍ତିକରଣ ହେବା ସହ ଆଦିବାସୀ ସଂସ୍କୃତିର ସଂରକ୍ଷଣରେ ସହଯୋଗ କରନ୍ତି। ଏହାପରେ ପରେ 2006 ମସିହାରେ ଓଡ଼ିଶା ଇକତକୁ ଜିଆଇ ଟ୍ୟାଗ ମିଳିଥିଲା। ତାପରେ ପରେ କୋଣାର୍କ ଷ୍ଟୋନ୍ କାର୍ଭିଂ, ଓଡ଼ିଶା ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ, ଗୋପାଳପୁର ଟସର ଫ୍ୟାବ୍ରିକ, ଗଞ୍ଜାମ କେଉଡ଼ା ରୁଆନ୍ ଫ୍ଲାୱାର, ଧଳା